ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଏକ ଶତକ ପାଳି ଖେଳି ସୁନୀଲ ନାରାୟଣ ସମସ୍ତଙ୍କୁ ପ୍ରଶଂସା କରିଥିବା ବେଳେ କିଙ୍ଗ ଖାନ୍ ଅର୍ଥାତ୍ ଶାହରୁଖ ଖାନ୍ ମଧ୍ୟ ତାଙ୍କ ଇନିଂସକୁ ଖୋଲା ହାତରେ ପ୍ରଶଂସା କରିଥିଲେ। ଏହି ମ୍ୟାଚ୍ରେ କେକେଆର୍ ରାଜସ୍ଥାନ ପାଇଁ 225 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ରାଜସ୍ଥାନ 221 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇଥିଲା, ସେତେବେଳେ ସମସ୍ତେ ଅନୁମାନ କରିଥିଲେ ଯେ ଏହି ମ୍ୟାଚ୍ ରାଜସ୍ଥାନ ହାତରେ ଆଉ ନାହିଁ। କିନ୍ତୁ ଜୋସ୍ ବଟଲର ମନ ଭିତରେ ଅନେକ କିଛି ଥିଲା। ଏହି ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ବଟଲର ଏକ ଶତକୀୟ ପାଳି ଖେଳି ନିଜ ଦଳକୁ ବିଜୟ ଆଡ଼କୁ ନେଇଥିଲେ। ବଟଲର କେକେଆର୍ ବିପକ୍ଷରେ 107 ରନ୍ର ଅପରାଜିତ ଇନିଂସ ଖେଳି ଶେଷ ବଲ୍ରେ ବିଜୟ ରନ୍ ସ୍କୋର କରି ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଏହି କାରଣରୁ ବଟଲରଙ୍କୁ ଚେଜ୍ ମାଷ୍ଟର କୁହାଯାଏ। ଟି-20 କ୍ରିକେଟରେ ବଟଲର ଗୋଡ଼ାଇବା ବେଳେ ସର୍ବାଧିକ ଶତକ ହାସଲ କରି ଦଳକୁ ଜିତାଇବାରେ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି କ୍ରିସ୍ ଗେଲ୍, ଯିଏ 16ଟି ଶତକ ପଛରେ ଇନିଂସ ଖେଳି ତାଙ୍କ ଦଳକୁ ଜିତିବାରେ ସାହାଯ୍ୟ କରିଥିଲେ। ବାବର ଆଜମ ଆଠ ଶତକୀୟ ଇନିଂସ ଖେଳିଥିବା ବେଳେ ବଟଲରଙ୍କ ନାମ ମଧ୍ୟ ଆଠ ଶତକୀୟ ଇନିଂସ ଖେଳିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କେକେଆର୍ ବିପକ୍ଷ ଇନିଂସରେ ଏକ ସମୟ ଥିଲା, ଯେତେବେଳେ ବଟଲର 15ଟି ବଲ୍ ଯାଏଁ କୌଣସି ସୀମାରେଖା ପାର କରିନଥିଲେ। କିନ୍ତୁ ଶେଷରେ ବଟଲର ଯେପରି ତାଙ୍କ ଟପ୍ ଗିୟର ରଖିଥିଲେ। ବଟଲର 60 ବଲ୍ରେ 107 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ସେ ଛଅଟି ଛକା ଓ ନଅଟି ଚୌକା ମାରିଥିଲେ। ବଟଲରଙ୍କ ସହ ରୋମେନ୍ ପାୱେଲ ମଧ୍ୟ ଏକ ଜବରଦସ୍ତ ଇନିଂ ଖେଳି 13 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ରେ ସୁନୀଲ ନାରାୟଣଙ୍କ ଇନିଂସ ବିଷୟରେ କହିବାକୁ ଗଲେ, ସେ କେକେଆର୍ ପାଇଁ ଶତକ ହାସଲ କରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍। କେବଳ ସେତିକି ନୁହେଁ, ଆଇପିଏଲ୍ରେ ପ୍ରଥମ ଥର ପାଇଁ ସୁନୀଲ ନାରାୟଣ ଏକ ଶତକ ହାସଲ କରିଛନ୍ତି। ସୁନୀଲ ନାରାୟଣ ମାତ୍ର 49 ବଲ୍ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ନିର୍ମିତ ଏକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ହୋଇଛି। ଛଅଟି ୱିକେଟ୍ର ପତନ ପରେ ରାଜସ୍ଥାନ ଦଳ ସର୍ବାଧିକ ରନ୍ ଗୁଡ଼ିକ ସ୍କୋର କରିଛନ୍ତି। ଯେତେବେଳେ ମ୍ୟାଚ୍ରେ ଛଅଟି ୱିକେଟ୍ ଖସିଗଲା, ରାଜସ୍ଥାନ ଦଳ 103 ରନ୍ ଯୋଡ଼ି ମ୍ୟାଚ୍ରେ ଜବରଦସ୍ତ ବିଜୟ ହାସଲ କରିଥିଲା। ରାଜସ୍ଥାନର ବିଜୟରେ କେକେଆର୍ର ସ୍ପିନ୍ ବୋଲରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 15ରୁ 20 ଓଭର ମଧ୍ୟରେ ସ୍ପିନ୍ ବୋଲରମାନେ ତିନି ଓଭରରେ 42 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ନେଇପାରିନଥିଲେ।